ଏହି କାର୍ଯ୍ୟକ୍ରମ ଆମର ତିନି ମାସ ପୂର୍ବରୁ ତାର କାର୍ଯ୍ୟକ୍ରମର ରୂପରେଖ ତିଆରି ହୋଇଥିଲା। ଆମର ସଂଘରେ ପ୍ରତିଦିନ ଶାଖା ଲାଗେ, ଏହି ଶାଖାରେ ସ୍ୱୟଂସେବକ ଅଭ୍ୟାସ କରନ୍ତି। ସେ ଅଭ୍ୟାସର ଏକ ଉଦାହରଣ ଏଠି ପ୍ରଦର୍ଶନ କରାଗଲା ଏବଂ ଉତ୍କଳ ଦିବସ ଉପଲକ୍ଷେ ଆମର ବର୍ଷ ପ୍ରତିପଦା ହିନ୍ଦୁ ନବବର୍ଷ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ସାରା ଗଜପତି ଜିଲ୍ଲାର ସମସ୍ତ ସ୍ୱୟଂସେବକ 1500 ସ୍ୱୟଂସେବକ ଏଠି ଉପସ୍ଥିତ ଥିଲେ ଏବଂ 1500 ସ୍ୱୟଂସେବକ ଗତ ଦୁଇ ଦିନ ହେଲା ଏଠି ରହି କାର୍ଯ୍ୟକ୍ରମ କଲେ। ଆଜି ପ୍ରଦର୍ଶନୀ ଥିଲା ଆଉ ଏଇଠି ଆମେ ସମସ୍ତେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ ଏ କାର୍ଯ୍ୟକ୍ରମକୁ ସବୁଦିନ ଯାହା ସଂଘ କରୁଛି ତା'ର କିଛି ରୂପ ତା'ର କିଛି ଉଦାହରଣ ଏଠି ଆମର ମୁଖ୍ୟ ଅତିଥି ଭାବରେ ତ ଆପଣ ଜାଣିଛନ୍ତି ଏଇ ଗଜପତି ଜିଲ୍ଲାର ଆମର ଛୋଟ ଗୁରୁଜୀ ଆସିଥିଲେ। ଆମର ଯେଉଁ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହସ୍ର କାର୍ଯ୍ୟବାହ ଅର୍ଥାତ୍ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅଲ୍ ଇଣ୍ଡିଆ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ରାମଦତ୍ତ ଚକ୍ରବର୍ତ୍ତୀ ଆସିଥିଲେ। ଆମର ଏଇଠିକି ଆମର ବିଭାଗର ବିଭାଗ ସଂଘଚାଳକ ମାନ ଡକ୍ଟର ଭଗବାନ ତ୍ରିପାଠୀ ମହୋଦୟ ଆସିଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଉ ଏଇଠି ସ୍ୱୟଂସେବକ ବହୁତ ବାହାରୁ ଯେଉଁ ସବୁ ମା ଭଉଣୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ସକାଳେ ଆମର ବହୁତ ଗୋଟେ କାର୍ଯ୍ୟକ୍ରମ ହେଲା, ଏଠି ସଦ୍ଭାବନା ଉତ୍ସବ କାର୍ଯ୍ୟକ୍ରମ ଗୋଟେ ହେଲା ଆଉ ଏଠି ପ୍ରଦର୍ଶନୀ ଗାଁରେ ପରିଭ୍ରମଣ ମଧ୍ୟ କଲେ। ଆଉ ଏଠି ଆମର ବିଭିନ୍ନ ପ୍ରକାର ସକାଳଠୁ ଉତ୍କଳ ଦିବସ ଉପଲକ୍ଷେ ଆମେ ଏଠି ବଡ଼ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ତରଫରୁ କଲୁ। ମୁଁ ଡକ୍ଟର ଭଗବାନ ତ୍ରିପାଠୀ, ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ ମୁଁ ଅଧ୍ୟକ୍ଷ ଥିଲି, 8 ବର୍ଷ ହେଲା ଅବସର ପ୍ରାପ୍ତ କରିଛି। ସଂଘର ଜଣେ ସ୍ୱୟଂସେବକ ମୋତେ ସଂଘ ଗଞ୍ଜାମ ବିଭାଗର ସଂଘଚାଳକ ଦାୟିତ୍ୱ ଦେଇଛି। ଗଞ୍ଜାମ ବିଭାଗ କହିଲେ ଗଞ୍ଜାମ ଜିଲ୍ଲା ସଂଘ ଦୃଷ୍ଟିରୁ ଗୋଟେ ଜିଲ୍ଲା ଘୁମୁସର ଅଛି ଏବଂ ଗଜପତି ଜିଲ୍ଲା ଆଉ କନ୍ଧମାଳ ଜିଲ୍ଲା ତା ଦାୟିତ୍ୱରେ ମୁଁ ଅଛି। ଆମର ପ୍ରତିବର୍ଷ ବର୍ଷ ପ୍ରତିପଦା ଉତ୍ସବ ପାଳନ ହୁଏ। ଆମେ ଏଭଳି ଶାରୀରିକ କାର୍ଯ୍ୟକ୍ରମ କରୁ ଏବଂ ନବବର୍ଷ ପାଳନ କରିଥାଉ। ଗଜପତି ଜିଲ୍ଲା ସ୍ଥିର କରିଥିଲା ଯେ 1000ରୁ ଅଧିକ ସ୍ୱୟଂସେବକ ଏଇ ଜିଲ୍ଲା ରହି ସେମାନେ 1 ତାରିଖ ଦିନ ଆମର ଓଡ଼ିଆ ନବବର୍ଷ ଓଡ଼ିଶାର ସେଦିନ ଜନ୍ମ ହୋଇଛି ଏବଂ ରାଷ୍ଟ୍ରୀୟ ନବବର୍ଷ ତ ଏଇ ଉଭୟକୁ ମିଶାଇ ସେ ଗୋଟାଏ ବିରାଟ କାର୍ଯ୍ୟକ୍ରମ କରିବ। 1000 ସ୍ୱୟଂସେବକ କେବଳ ନିୟୁଦ୍ଧ ସଙ୍ଘରେ ଆମର ବିଭିନ୍ନ ଶାରୀରିକ ଅଭ୍ୟାସ ହୁଏ, ଦଣ୍ଡଯୁଦ୍ଧ ନିୟୁଦ୍ଧ ଅନ୍ୟାନ୍ୟ ବି ଅଛି, ସବୁ ଯଷ୍ଟି ଅଛି। ତେଣୁ କେବଳ ନିୟୁଦ୍ଧ, ଗଜପତି ନିୟୁଦ୍ଧ ପାଇଁ ବହୁତ ପ୍ରସିଦ୍ଧ। ଏଠାର ବନବାସୀ ଯୁବକମାନେ ଭାରି ଉତ୍ସାହୀ ଆଉ ସେମାନେ ଭଲ ଆଜି ନିୟୁଦ୍ଧ ପ୍ରଦର୍ଶନ କଲେ। ଅନେକ ମାସ ହେଲା ସେମାନେ କଠିନ ପରିଶ୍ରମ ପଡ଼ି ସାଙ୍ଗିକ ଆଜି ଅଭ୍ୟାସ କରିଥିଲେ ଆଉ ଆମର ଇଏ ଗୋଟାଏ ପ୍ରତିବର୍ଷର କାର୍ଯ୍ୟକ୍ରମ ଏମିତି ହୁଏ। ଆମର ଇଏ ଅଛି ବିଜୟାଦଶମୀ ଦିନ ବି ଶାରୀରିକ ପ୍ରଦର୍ଶନ ହୁଏ, ବର୍ଷ ପ୍ରତିପଦାରୁ ହୁଏ, ମକର ସଂକ୍ରାନ୍ତି ବି ହୁଏ। ଏମାନେ ଏଇ ବର୍ଷ ଏଠି ପାଳନ କରିଛନ୍ତି ଆଉ ଦୁଇ ଦିନ ହେଲା ମୁଁ ବି ଏଠି ତାଙ୍କ ସହିତ ଥିଲି। ଆଜି କାର୍ଯ୍ୟକ୍ରମ ସରିଯାଇଛି। ଆଜି